ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଅନ୍ତର୍ଗତ କୁଣ୍ଡୁଳି ହାଟ ମାର୍କେଟ ନିକଟରେ ମେଗା ରକ୍ତଦାନ ଶିବିର ଆୟୋଜନ। ସାର୍ବଜନୀନ କାଳୀପୂଜା ଉପଲକ୍ଷେ ଆଜି 14/11/2023 ତାରିଖ ମଙ୍ଗଳବାର ଆମ ଓଡ଼ିଶା ସହଯୋଗରେ ମେଗା ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାମୟୀ କୁଣ୍ଡୁଳି ହାଟ ମାର୍କେଟ ପ୍ରସଙ୍ଗରେ ମହାମୟୀ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଓ ଉଡ଼ାନ ଓ ଓଡ଼ିଶା ତରଫରୁ ମୁଖ୍ୟ ଅତିଥି ସୁବାସିନୀ ଜେନା, ଜୟନ୍ତ କୁମାର ଦାସ, ଦେବାଶିଷ ସେଠୀ ଏବଂ ଆୟୋଜକ ଭୀଷ୍ମଚରଣ ମଲ୍ଲିକ ଓ ସମ୍ମାନିତ ଅତିଥି ଶିଶିର ଖଣ୍ଡା, ଯମୁନା ମଲ୍ଲିକ, ସନ୍ତୋଷିନୀ କୁମାର ବେହେରା, ସଦାଶିବ ମଲ୍ଲିକ, ଜାହ୍ନବୀ ପାତ୍ର, ପ୍ରତାପ ମଲ୍ଲିକ, ଅଞ୍ଜନା ମଲ୍ଲିକ, ମନ୍ଦୋଦରୀ ମଲ୍ଲିକ, ସୀତା ମଲ୍ଲିକ, ଚନ୍ଦ୍ରକାନ୍ତି ମଲ୍ଲିକ, କାଶୀନାଥ ସାହୁ ଏବଂ ଅନ୍ୟ ସଦସ୍ୟଙ୍କ ନେତୃତ୍ୱରେ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ସୂଚନା ମିଳିଛି। ବାଲେଶ୍ୱରରୁ କମଳ ଚନ୍ଦ୍ରଙ୍କ ରିପୋର୍ଟ, ପ୍ରେସ୍ ନ୍ୟୁଜ୍ ଓଡ଼ିଶା ମିଡ଼ିଆ। संबर्धित वर्तन करते अनुष्ठान संबर्धित कर गर्व अनुभव करुछु।